ଯାହା ହଉ ବଢିଆ ପଣସଟି ହେଇଛି। ରଜ ଅବାରକୁ ପାଚିଲା ପଣସ କୋଉ ଭାଲଟେ ବନ୍ଦ। ଅଖରା ଟାଇମରେ କିଏ କଣ କଣ ଗୋଟେ ଖାଇବା ବିଷୟରେ କଣ ପ୍ଲାନିଂ କରିବି କିଏ ଅବଦଲ ବାନେରୀ ପୁଅ କଣ ଫୋନ କଲେ। ହଁ ବାନେରୀ ପୁଅ ଆଉ କଣ ଏତେ ଦିନ ପରେ ବାପା କଥା ମନେ ପଇଲା? କହ ହଁ ନମସ୍କାର। ତୋର ଏତେ ଭକ୍ତି ମୁଁ ଜାଣିଛି, ଏତେ କଥା କହିଲା ନା। କଣ କହ? ଫୋନ ପେ ରେ କେତେ ଟଙ୍କା ଛାଡ଼ିଛୁ? 10 ଟଙ୍କା। 10 ଟଙ୍କା କଣ 10 ଟଙ୍କା କଣ ଛାଡ଼ିଛ? ଛୋଟ ଲୋକଟା କି? ମାତ୍ର 10 ଟଙ୍କା କୋଉ ଦିନ 10 ଦିନ ତଳେ ନେଇଥିଲୁ ସେଇଆକୁ ଯଦି ରିଟର୍ନ କରିଛୁ ଅଛି ହାବଡେ ଛଡା ବାପା ସାଙ୍ଗେ କଥାବାର୍ତ୍ତା କରୁଛି। ବିଜୁର ମା କିରଣ, ନା ସିନା କିରଣ ହେଲେ ଜୀବନରେ ତାର ଅନ୍ଧକାର ଖେଳି ଯାଇଛି। ଦୁଇ ପୁଅକୁ ଏକା ସମ୍ଭାଳିବା ପାଇଁ କେତେବେଳେ ସେ କାହା ଘରେ ବାସନ ମାଜୁଛି ତ କେତେବେଳେ ସେ କାହା ଘରେ ମୂଲ ଲାଗୁଛି। କେତେ ଦିନ ଯାଏଁ ବାସନ ମାଜି ସବୁ ନିଜେ ସମ୍ଭାଳିବ? ବହୁତ ଚେଷ୍ଟା କଲା ପରେ ବି ଅଙ୍ଗନବାଡ଼ିରେ ତାକୁ ପିଅନ ପୋଷ୍ଟ ବି ମିଳିଲାନି। ଚାକିରି ପାଇଁ ହେଲେ ପ୍ରଥମେ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଏ ସ୍ୱାମୀ ଛେଉଣ୍ଡ ସ୍ତ୍ରୀ ଏତେ ଟଙ୍କା କେଉଁଠୁ ଆଣିବ? ଯାହାର ବାସନ ମାଜି ଘର ଚଳେ, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡ଼େ, ସେ ପୁଣି 25,000 ଟଙ୍କା ଯୋଗାଡ଼ କରିବ କେମିତି? ବିଜୁର ମାର ଦେହ ଖରାପ। ପୁଅ ସିନା ବୟସରେ ଛୋଟ ହେଲେ ବହୁତ ଚାଲାକ। କଥାରେ ନାହିଁ ପରିସ୍ଥିତି ଛୋଟ ଛୁଆକୁ ବି ବଡ଼ କରିଦିଏ। ବିଜୁର ମନରେ ଅନ୍ୟ ଛୋଟ ଛୁଆଙ୍କ ଭଳି କୌଣସି ଜିନିଷ ନେବା ପାଇଁ ନା ଜିଦି ଅଛି, ନା କେବେ ଭଲ ମନ୍ଦ ଖାଇବା ପାଇଁ ଜିଦି ଅଛି। କଣ ତୁ ଟିକେ କରୁଛୁ? ମୂତ୍ର ବିସର୍ଜନ କରିବାକୁ ଯିବି। ସେଇ କଥାଟା ମତେ କହୁନୁ। ମୂତ୍ର ବିସର୍ଜନ କରିବାକୁ ଯିବି ଅଣ୍ଟାରେ ହାତ ମାରି କୁତୁ କୁତୁ କରୁଛୁ। ଶୀଘ୍ର ଯା। ଶରୀରଟା ତୋର କଣ ମୁତୁଛୁ ନା ଗୀତ ବୋଲୁଛୁ ବସିବୁ? ଶୀଘ୍ର ସାରୁନୁ ଖାଲି ଯିବା ଦୋକାନକୁ। ଆରେ ଭାଇ, ଦୁନିଆରେ ସବୁଠୁ ବଡ ଜିନିଷ କଣ? ବର୍ତ୍ତମାନ ଟାଇମରେ ତୋର ଏ କୋଶ୍ଚିନ୍ ଆନ୍ସର ତ ସବୁଠୁ ବଡ ଜିନିଷ ମୋ ପାଇଁ। ନାଇଁ ଭାଇ, ସେମିତି କିଛି ନାହିଁ। ଆମ କାଲି ସାର୍ କ୍ଲାସରେ କହିଛନ୍ତି ଦୁନିଆରେ ସବୁଠୁ ବଡ ଜିନିଷ କଣ, ଘରେ ପଚାରି କହିବାକୁ। ଦୁନିଆରେ ସବୁଠୁ ବଡ ଜିନିଷ ହେଲା ଇଜ୍ଜତ। ଆରେ ନିଜ ଯେତାକ ବଞ୍ଚା। ଗଜବ ବେଇଜ୍ଜତି। ଦୁନିଆରେ ସବୁଠୁ ବଡ ଜିନିଷ ହେଲା ଇଜ୍ଜତ। କାହିଁ କହୁଛି ନା, ଯାହା ପାଖରେ ଇଜ୍ଜତ ଅଛି ତା ପାଖରେ ପଇସା ଅଛି, ଆଉ ଯାହା ପାଖରେ ପଇସା ଅଛି ତା ପାଖରେ ଇଜ୍ଜତ ଅଛି। ଯଦି ତୁ ଏଇ ପଇସାଟାକୁ ଯଦି ଇଜ୍ଜତ ନ କରୁ, ତାହେଲେ ହାତ ମୁଠାରୁ ବାଲି ଖସିଲା ପରି ତୋ ହାତରୁ ସବୁ କିଛି ଖସିଯିବ। ହଉ ଚାଲ ଯିବା। उठाइए ना, उठाइए ना, उठाइए ना। कस्टमर केयर। अरे अरे पर्सटा कोठी रे? सोनू पर्स कोठी गला बे? कोठी गला पर्स? भाई, से पर्स रे केते टंका थिला? केते टंका? 10 टंकाटे थिला। हौ चलो जिबा आन के आसी। हे छाड़ 10 टंका किए आनी जिबा तो मात्र 10 टंका। मु तेल पुड़ी आसली एत बाट मात्र 10 टंका पे मुझे एत बाट आनी। हे चल जा चल।
ଦିଦି ଦିଦି କଣ ହେଲା ତୋ ସହିତ ମୋ ରେଜିଷ୍ଟର ବେକାର ହେଇଗଲା। ଦିଦି ସରି ଆପଣ ଯୋଉ କାମ ଗୁରା ଦେଇଥିଲେ ସବୁ ସାରି ଦେଇଛି। ହଉ ସାର୍ଟ ତ ଦେଲୁ ତୋ ପଇସା ନେ ଘରକୁ ଯା। ତୋ ମା କୋଉଦିନଠୁ କାମକୁ ଆସିବ? ମାର ଦେହ ଭଲ ନାହିଁ, ତା ଦେହ ଭଲ ହେଲେ ସେ ଆସିବ। ହଉ ନେ ତ ପଇସା। ଗୋଟେ କେକ୍ ଦିଅ। ଏ ପୁଅ ଶୁଣୁ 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 ଭାଇ କଣ ହେଲା? ତୁ ଆମର କାମ କରିବାକୁ ଯାଉ ନା? ହଁ ଭାଇ। ତୁ କିରଣ ମାଉସୀ ପୁଅ ନା? ହଁ ଭାଇ। ହଉ ହଉ ମୋ ସହିତ ଆ ଟିକେ ଯିବା। ଆଚ୍ଛା ପୁଅ ତୁ ଆମ ଘରେ ଏତେ ସବୁ କାମ କରୁଛୁ, ମାତ୍ର 10 ଟଙ୍କାରେ କ'ଣ ତୁ ଖୁସି ହେଇଯାଉଛୁ? ଆଚ୍ଛା ପୁଅ ତୁ ମୋତେ ଟିକେ ତମ ଘର ବିଷୟରେ କହିପାରିବୁ? ହଉ ପୁଅ ମୁଁ ସେମିତି ତ କିଛି ବାଧ୍ୟ କରୁନି, ତୋର ଯଦି କିଛି ଅସୁବିଧା ଅଛି ତାହେଲେ ମୋତେ କହନା। ନାଇଁ ଭାଇ ସେମିତି କିଛି ନାହିଁ, ମୁଁ କହୁଛି। ହଉ ଘର ଅବସ୍ଥା କଣ କହିବି। ଝାଟିମାଟି ଛପର ଘର ନୁହେଁ ସତ, ହେଲେ ଘରର ଅବସ୍ଥା କହିଲେ ନ ସରେ। ସେଇ ଛୋଟ ଘରେ ବଡ଼ ସ୍ୱପ୍ନ ଦେଖି ଆଜି ମୁଁ ନିଜକୁ ଧିକ୍ ମନେ କରୁଛି। ଘରେ ସଦସ୍ୟ କହିଲେ ମା, ମୁଁ ଆଉ ମୋ ସାନ ଭାଇ ବାବେନା। ଛୋଟ ପିଲାଟେ ସିନା, ହେଲେ ସମସ୍ତଙ୍କ ଠାରୁ ଭିନ୍ନ ସିଏ। ମୁଁ ତାକୁ ବହୁତ ଭଲ ପାଏ। ଆଜି ସକାଳୁ ଉଠି ସେ ଭାଇ ଭାଇ ଡାକି ବହୁତ ଖୋଜିଲା। ଭାଇ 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 ହାପି ବାର୍ଥଡେ ବାବେନା। ମୁଁ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲି। ଆଉ ପଚାରିଲି ତୋର କ'ଣ ଦରକାର? ସାଙ୍ଗ ମୋର କେକ୍ ଆଣିଛନ୍ତି, ମୁଁ ବି କେକ୍ ଆଣିବି। ଆଉ ସେ ମୋତେ କହିଲା ସବୁ ସାଙ୍ଗ ତାର ତାଙ୍କ ଜନ୍ମଦିନରେ କେକ୍ କାଟୁଛନ୍ତି, ଆଉ ମୁଁ ବି କାଟିବି। ମୋ ପାଖେ ସିନା କେକ୍ ଆଣିବାକୁ 300 ଟଙ୍କା ନାହିଁ, ହେଲେ ଏହି 10 ଟଙ୍କାରେ ତା ସ୍ୱପ୍ନ ପୂରଣ ହୋଇଯିବ। କାରଣ ଭଲ ପାଇବା ଟଙ୍କାରେ ନଥାଏ, ହୃଦୟରେ ଥାଏ।